ନମସ୍କାର ସମସ୍ତଙ୍କୁ। ଆଜି ଆମେ ବାହାରିଛୁ ମହାଦେବଶାଲ ମନ୍ଦିର। ସାରଣ୍ଡା ଜଙ୍ଗଲ ହେଉଛି ଭାରତବର୍ଷର ଗୋଟେ ବଡ଼ ଜଙ୍ଗଲ। ଭାରତର ଇକୋନୋମିର ବ୍ୟାକବୋନ୍ ବା ଗୋଟେ ବଡ଼ ସ୍ତମ୍ଭ କହିଲେ ଭୁଲ ହେବନି ସାରଣ୍ଡା ଜଙ୍ଗଲକୁ, କାରଣ ସାରଣ୍ଡା ଜଙ୍ଗଲ ବହୁତ ପ୍ରକାର ଖଣିଜ ପଦାର୍ଥକୁ ନେଇ ଭର୍ତ୍ତି। ଆପଣମାନେ ଜାଣିଥିବେ, ଆମର ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ର ବହୁତ ସାରା ଖଣି, ଗୁଆ ମାଇନ୍ସ ହେଉ କି ଚିଡ଼ିଆ ମାଇନ୍ସ ହେଉ କି ମେଘତାରାବୁରୁ ହେଉ କି କିରିବୁରୁ ହେଉ କି ଯୋଡ଼ା ମାଇନ୍ସ ହେଉ, ବହୁତ ଲୁହାପଥର ଖଣି ଏଇ ସାରଣ୍ଡା ଜଙ୍ଗଲରେ। ଲୁହାପଥର ସହିତ ଅନ୍ୟାନ୍ୟ ଖଣିଜ ପଦାର୍ଥ ବି ସାରଣ୍ଡା ଜଙ୍ଗଲରେ ମିଳେ। ସାରଣ୍ଡା ଜଙ୍ଗଲରେ ଶାଳ ଗଛ ଭର୍ତ୍ତି। ଅନ୍ୟାନ୍ୟ ଗଛ ଅଛି ସବୁ, କିନ୍ତୁ ମୁଖ୍ୟ ଗଛ କହିଲେ ଶାଳ ଗଛ। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସି ମହାଦେବଶାଲ ମନ୍ଦିର ପ୍ରାଙ୍ଗଣରେ। ମନ୍ଦିର ବହୁତ ପୁରୁଣା। କୁହାଯାଏ ଯେ ଯେତେବେଳେ ଇଂରେଜ ଶାସନ ଥିଲା ଭାରତରେ, ସେତେବେଳେ ଏଇ ରାସ୍ତାରେ ଏ ଯେଉଁ ଟ୍ରେନ୍ ଲାଇନ୍ଟା ଯାଇଛି, ଯେଉଁଠି ଆପଣ ଦେଖିଲେ ମହାଦେବଶାଲ ଲେଖା ହେଇଛି, ଆପଣମାନଙ୍କୁ ଆମେ ଆସିଲା ବେଳେ ଦେଖେଇଲୁ, କଲିକତାକୁ ଯାଇଛି ଟ୍ରେନ୍ ଲାଇନ୍ଟା। ଏପଟେ ଆପଣଙ୍କର ମହାରାଷ୍ଟ୍ରରୁ କଲିକତା ରାସ୍ତା ଏଇଟା। ତ ଯେତେବେଳେ ଟ୍ରେନ୍ ଲାଇନ୍ଟା ତିଆରି ହେଉଥିଲା, ସେତେବେଳେ ଇଞ୍ଜିନିୟର ଥିଲେ ରବର୍ଟ ହେନେରୀ। ତ ଏଇଠି ଟ୍ରେନ୍ ଲାଇନ୍ଟା ତିଆରି ହେଲା ବେଳକୁ ଏଇ ଜାଗାରେ ତିଆରି ରାସ୍ତାରେ ମନ୍ଦିରଟି ପଡ଼ିଲା। ତ ମନ୍ଦିରଟି ପଡ଼ିଲା ପରେ ଇଞ୍ଜିନିୟର ମହାଶୟ କହିଥିଲେ ଯେ ମନ୍ଦିରଟାକୁ ଉଠେଇ ଦିଆଯାଉ, କିନ୍ତୁ ଶ୍ରଦ୍ଧାଳୁମାନେ ମନା କରିଥିଲେ, ମନା କରିଥିବେ ନିଶ୍ଚିତ। ସେମାନଙ୍କର ବାରଣ ସତ୍ତ୍ୱେ ଇଞ୍ଜିନିୟର ମହାଶୟ କଥା ନ ମାନି ମନ୍ଦିରର ଯେଉଁ ମହାଦେବଙ୍କର ଲିଙ୍ଗ, ତାକୁ ନିଜେ ହାତରେ ବାଡ଼େଇ ଭାଙ୍ଗିଦେଲେ। ଆପଣମାନେ ଦେଖିଲେ ଯେ ଶିବଲିଙ୍ଗ ଅଲରେଡ଼ି ଭଙ୍ଗା ଅବସ୍ଥାରେ। ତ ଭାଙ୍ଗିଦେଲା ପରେ କୁହାଯାଏ, ଶୁଣାଯାଏ, କଥା ଅଛି, ଇତିହାସ ଅଛି ଯେ ସେ ଇଞ୍ଜିନିୟର ମହାଶୟଙ୍କର ତୁରନ୍ତ ମୃତ୍ୟୁ ଘଟିଥିଲା। ଆଉ ଏଇ କଥା ଯେତେବେଳେ ପ୍ରଶାସନର କାନକୁ ଗଲା, ସେତେବେଳେ ସେମାନେ ଆସି ଇନଭେଷ୍ଟିଗେଟ୍ କଲେ ଆଉ ଇନଭେଷ୍ଟିଗେଟ୍ କରି ପାଇଲେ ଯେ ହଁ, ପ୍ରକୃତରେ ମନ୍ଦିରଟା ବହୁତ ପୁରୁଣା। ତ ସେଥିପାଇଁ ସିଧା ରାସ୍ତାରେ ପଡ଼ୁଥିଲେ ବି ରେଲୱେ ରୁଟ୍ଟାକୁ ସ୍ଲାଇଡ଼ଲି ଚେଞ୍ଜ କରାଗଲା। ଆମମାନେ ଯେଉଁ ଆପଣମାନଙ୍କ ସହିତ କଥା ହେଇଥିଲୁ ଯେ ରୁଟ୍ଟା କେମିତି କର୍ଭ ବା ବଙ୍କା ହେଇଛି, ଏଇଠୁ ଆପଣମାନେ ଦେଖିପାରୁଥିବେ। ସିଧା ରାସ୍ତାଟା ଏଇଠୁ ଯିବା କଥା, କିନ୍ତୁ ମନ୍ଦିର ସିଧା ପାଇଁ ଏଇ ଜାଗାଟା ଏଇଠି ବଙ୍କା ହେଇଛି, ପୁଣି ଆଗରେ ଯାଇକି ସେଇଟା ମିଶି ଯାଇଛି। ଶ୍ରାବଣ ମାସର ସୋମବାର ଗୁଡ଼ାକ ପାଇଁ ତ ମହାଦେବ ସାଲ ଏଇ ଛୋଟିଆ ବଜାରଟେ। ତ ଏଇ ମାସକ ପାଇଁ ଏ ବଜାର ଆଉ ସବୁ ସୋମବାର ଏଠି ଭଣ୍ଡାରା ଲାଗେ। ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ଜଳାଭିଷେକ ପାଇଁ ମନ୍ଦିରକୁ। ତ ଆପଣମାନେ ଦେଖୁଛନ୍ତି, ଛୋଟ ବଜାରଟେ ଏବେ ଏବେ ହେଇଛି। ମାସକ ଭିତରେ ବଜାର ପୁଣି ଉଠିଯିବ। ଶ୍ରାବଣ ମାସରେ ଏ ମନ୍ଦିରରେ ବହୁତ ଭିଡ଼ ହୁଏ, ବହୁତ ଶ୍ରଦ୍ଧାଳୁ ଆସନ୍ତି। ତା ସହିତ ଶିବରାତ୍ରିରେ ବି ଭିଡ଼ ହୁଏ। ରାଉରକେଲାରୁ ଏ ମନ୍ଦିର ପାଖାପାଖି 100 କିଲୋମିଟର, 50 କିଲୋମିଟର ମନୋହରପୁର ଆଉ ମନୋହରପୁରରୁ ଚକ୍ରଧରପୁର ରାସ୍ତାରେ ଆପଣ ପାଖାପାଖି 50 କିଲୋମିଟର ଆସିଲା ପରେ ତିନି ପଟରେ ପାହାଡ଼, ପାହାଡ଼ ଭିତରେ ଏହି ମହାଦେବଶାଲ ମନ୍ଦିର। ତ ମନ୍ଦିର ଚାରିପଟରେ ଆପଣ ଦେଖିବେ ଶାଳ ଗଛ ଭର୍ତ୍ତି। ତ ସେଇଟା ବୋଧହୁଏ କାରଣ ଥାଇପାରେ ଯେ ପ୍ରଭୁଙ୍କର ନାଁ ଏ ଜାଗାରେ। ମହାଦେବ ସାଲ। ତ ଜଙ୍ଗଲ ଷ୍ଟୋରିରେ ଆପଣମାନେ ଦେଖିଲେ ସାରନ୍ଦା ଜଙ୍ଗଲ ଭିତରେ ମହାଦେବ ସାଲ ମନ୍ଦିର ଆଉ ମନ୍ଦିରରେ ଘେରି ରହିଥିବା ସାରନ୍ଦା ଜଙ୍ଗଲର ଶାଳ ଗଛ ସବୁ। ତା ସହିତ ଶୁଣିଲେ ମହାଦେବ ସାଲକୁ ନେଇ ଅତୀତର ଇଂରେଜମାନଙ୍କ ସହିତ ଥିବା ସମ୍ପର୍କର କାହାଣୀଟାକୁ, କାହାଣୀ ଇଞ୍ଜିନିୟର ରବର୍ଟ ହେନେରୀର, କାହାଣୀ ଶ୍ରଦ୍ଧାଳୁଙ୍କ ବିଶ୍ୱାସର।